ଜୟ ଜଗନ୍ନାଥ। ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ମାନସୀ ଦ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲରେ। ବହୁତ ଦିନ ହେଲା ଗୋଟେ ବ୍ଲଗ୍ ଆସିନଥିଲା। ଏଥର କିଛି ଗୋଟେ ପ୍ରୋବ୍ଲେମ୍ ଥିଲା ମୋର। ଏଥର ଭାବୁଛି କି ବ୍ଲଗ୍ଟା କଣ୍ଟିନ୍ୟୁ କରିବି। ତ ଆଜି ଆମେ କିଛି ସ୍ପେଶାଲ୍ ବନେଇବା। ତ ଆଜି ହେଉଛି ନନଭେଜ୍ ବାରଟା। ତ ଆମେ ବନେଇବା ମାଟି ହାଣ୍ଡି ମଟନ୍ ଝୋଳ। ପ୍ରଥମେ ମାଟି ଗୋଟେ ପାତ୍ରରେ ମୁଁ ଏଠି ଭଲ ଭାବରେ ମଟନ୍କୁ ଲଙ୍କା, ମଟନ୍ ମସଲା ଆଉ ହଳଦୀ, ଲୁଣ ପକାଇକି ଭଲ ଭାବରେ ମ୍ୟାରିନେଟ୍ କରିପାରୁଛି। ଦେଖିପାରୁଥିବୁ କେତେ ୟମି ଦେଖାହେଉଛି। ସ୍ପେଶାଲି ମାଟି ହାଣ୍ଡିରେ ତାର ଯେଉଁ ବାସ୍ନା ଆଉ ଫିଲିଙ୍ଗସ୍ ବି ଅଲଗା ଆସିଥାଏ। ମୋତେ ତ ବହୁତ ହି ଭଲ ଲାଗେ। ତ ଏଇଠି ଆମେ କିଛି ଘୋଡ଼େଇ ଦେବା ତାକୁ। ଏଠି ମ୍ୟାରିନେଟ୍ କରିଦେଲେ। ବର୍ତ୍ତମାନ ମାଟି ହାଣ୍ଡି ଆମର ପୁରା ଗରମା ଗରମ ରେଡ଼ି। ତା ସହିତ ସୋରିଷ ତେଲ ଦେଖିପାରୁଥିବେ ପକା ହେଉଛି। ସୋରିଷ ତେଲ ତ ମଟନ୍ଟା ପାଇଁ ମାନେ ନିହାତି ଦରକାର। ଆପଣ ଦେଖିପାରୁଥିବେ, ଏଇଠି ପ୍ରଥମେ ମୁଁ କଟା ଯାଇଥିବା ଆଳୁକୁ ଏଠି ମୁଁ ଏଠି ଭାଜି ଦେଉଛି। ତ ଦେଖିପାରୁଥିବେ ସାଉଣ୍ଡ କେତେ ମସ୍ତ ଆସେ। ମୋତେ ଏଇ ଯେଉଁ ସାଉଣ୍ଡ ଗୁଡ଼ା ନା ମାଟି ହାଣ୍ଡିରେ ରାନ୍ଧିଲେ ବହୁତ ଭଲ ଲାଗେ। ତ ଏପଟେ ଆମର ପିଆଜ କଟା ଚାଲିଛି। ପିଆଜଟିକୁ ଆମେ ଭଲ ଭାବରେ କାଟିଦେବା। ସରିଲାଣି। ତାପରେ ଆମେ ଏଇଠି କ'ଣ କରିଥିବା, ସେ ଗରମ ହେଇଥିବା ତେଲରେ ଗୋଟେ ତେଜପତ୍ତା ପକାଇଦେବା। ତାପରେ ମୁଁ ଏଇଠି ଗୋଟା ମସଲାକୁ ମୁଁ ଟିକେ ହେମଦସ୍ତାରେ ଛେଚି ଦେଇଛି। ତ ଗୋଟା ମସଲାରେ ରହିଛି ଇଲାଇଚି, ତାପରେ ଆମର ଲବଙ୍ଗ, ଗୋଲମରିଚ। ତାପରେ ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ ଭଲ କଟା ଯାଇଥିବା ପିଆଜକୁ ସେଠି ପକାଇକି ଭାଜି ଦେଉଛି। ତ ଏପଟେ ଆମର ପିଆଜଟା ଦେଖନ୍ତୁ, ଟିକେ ହାଲକା ବ୍ରାଉନ୍ ହେଇସାରିଲାଣି। ତାକୁ ଆମେ ଭଲ ଭାବରେ ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜଟାକୁ ଫ୍ରାଏ କରିବା। ଏଇଠି ଅଦା ରସୁଣ ପେଷ୍ଟ ବି ରେଡ଼ି, ତାପରେ ଟମାଟୋ ବି ରେଡ଼ି। ତା ଅଦା ରସୁଣ ପେଷ୍ଟକୁ ବି ମୁଁ ପକାଇଦେଲି। ତାପରେ ଦେଖିପାରୁଥିବେ, ଭଲ ଭାବରେ ମିକ୍ସ କରିଦେଲି। ତାପରେ ଆମର ଚାଉଳ ପଡ଼ିଗଲାଣି, ଚାଉଳ ଭାତ ପାଇଁକା। ତ ସେପଟେ ଚାଉଳ ବସି ଭାତ ବସିଛି, ତ ଏପଟେ ଆମର ମଟନ୍। ତ ଏଠି ପ୍ରଥମ ମଟନ୍ ପାଖକୁ ଆସିବା। ତ ଏଠି ଟମାଟୋ ଆଉ ଆମେ ମଟନ୍ ମସଲା, ହଳଦୀ, ତାପରେ କାଶ୍ମୀରୀ ଚିଲି, ତାପରେ ଟିକିଏ ପାଣି ପକାଇଦେବା। ତାପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା ମସଲାଟାକୁ। ତ କିଛି ସମୟ ଆମେ ତାକୁ ବସିବାକୁ ଦେବା ମସଲାଟିକୁ। ଏପଟେ ତାର ସେ ରେଡ଼ି ହେଉଛି। ଦେଖିପାରୁଥିବେ ମସଲାରୁ କେମିତି ମାନେ ସେ ଯେଉଁ ଫୋକସ୍ ହେଇକିନା ମାଟି ହାଣ୍ଡି ଯେଉଁ ଧୂଆଁ ଆସେ, ମାଟି ହାଣ୍ଡିର ଫ୍ଲେଭର୍ ଆହୁରି ସ୍ୱାଦ ବଢ଼େଇ ଦିଏ। ଆପଣମାନେ ଦେଖୁଥିବେ ମସଲାଟା କେତେ ମାନେ ମାଉଥ୍ ୱାଟରିଂ ଦେଖାଉଛି। ଏଇଠି ଦେଖିପାରୁଥିବେ, ମ୍ୟାରିନେଟ୍ ହେଉଥିବା ମାଟି ପାତ୍ରରେ ଥିବା ମଟନ୍ ବି ଆମର ରେଡ଼ି ଅଛି। ତ ଆମେ କ'ଣ କରିବା, ଏଠିକୁ ମଟନ୍ଟିକୁ ପକାଇଦେବା। ବର୍ତ୍ତମାନ ମଟନ୍ଟିକୁ ଭଲ ଭାବରେ କଷିବା। ଏଠି ଦେଖିପାରୁଥିବେ, ପାଟିରୁ ପୁରା ଲାଳ ବାହାରିଯିବ, କେତେ ବଢ଼ିଆ ହେଇକି ମାଟି ହାଣ୍ଡି ସହିତ ମଟନ୍ଟା ପୁରା କଷା ଚାଲିଛି ଗରମ ଗରମ। ୱାଓ! ତାପରେ ଆମେ ଏଇଠି ଫ୍ରାଏ ହେଇଥିବା ଆଳୁକୁ ବି ପକାଇଦେବା। ତାପରେ ତାକୁ ବି ଟିକେ ଆମେ ମିକ୍ସ କରିଦେବା ମଟନ୍ ସହିତ। ତ କିଛି ସମୟ ତାକୁ ମଟନ୍ ହେବାକୁ ଦେବା। ଏପଟେ ଆମର ଲଞ୍ଚ ପାଇଁକା ଭାତ ରେଡ଼ି। ଏଇଠି ସାଲାଡ଼ ପାଇଁ ବି କଟାକଟି ଚାଲିଛି। ଏଠି ପୁରା ଦେଖିପାରନ୍ତୁ, ପୁରା ମାଟିରେ ଘୋଡ଼ା ହେଇକି ଅଛି କଭରଟା ବି, ତାକି ମାଟିର ସ୍ମେଲଟା ବି ଆସିପାରେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଏମିତି ଭାବରେ ଆମେ କିଛି ସମୟ ବସେଇଦେବା, ଯେପରିକି ମଟନ୍ଟି ସିଝିଲା ପର୍ଯ୍ୟନ୍ତ। ମଟନ୍ଟା କଷି ସାରିଲା ପରେ ଦେଖିପାରୁଥିବେ, ପାଣି ଦେଇଦେବା। ଦେଖିପାରୁଛନ୍ତି କିଭଳି ଫୁଟୁଛି? ୱାଓ! ସ୍ମେଲ୍ ତ ବହୁତ ବଢ଼ିଆ, ଟେଷ୍ଟ ବି ବହୁତ ବଢ଼ିଆ ହିଁ ହେଇଥିଲା ମଟନ୍ର। କାହିଁକିନା ମାଟି ହାଣ୍ଡିରେ ଖାଇବାର ଆଉ ତାର ସ୍ମେଲ୍ ଆଉ ଟିକେ ଫିଲିଙ୍ଗସ୍ ଅଲଗା। ତ ଧନିଆ ପତ୍ର ଏଠି ପକାଇଦେଲେ। ଭଲ ଭାବରେ ମଟନ୍ଟା ପୁରା ହେଇସାରିଲାଣି। ୱାଓ! ଦେଖିପାରୁଥିବେ କେତେ ୟମି ଆଉ ମାଉଥ୍ ୱାଟରିଂ ଦେଖାହେଉଛି। ୱାଓ! ମଟନ୍ଟା ରେଡ଼ି ହେଇ ଆସିଲାଣି ପୁରା। ଧନିଆ ପତ୍ର ପକାଇଦେଲେ। ଦେଖିପାରୁଥିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ବର୍ତ୍ତମାନ ଲାଲ ଟକ୍ ଟକ୍ ମଟନ୍ ରେଡ଼ି। ସର୍ଭ କରନ୍ତୁ ଗରମ ଭାତ ସହିତ।